ଗୋବିନ୍ଦପୁର ନାମକ ଗାଁରେ ଘରମଣି ତାର ଛୋଟ ଛୁଆ ସହ ରହୁଥିଲା। ସେଇ ଗାଁଟି ଏକ ଜଙ୍ଗଲ ନିକଟରେ ଥିଲା। ଚାରିଆଡ଼େ ସବୁଜ ଗଛଲତାରେ ଭରପୁର ଥିଲା। ଝରଣାର କୁଳୁକୁଳୁ କାନ ଏବଂ କୋଇଲିର କୁହୁ କୁହୁ ଗାନରେ ଗାଁର ଚାରିପାଖ ପୂରି ଉଠୁଥିଲା। ଦିନେ ଘରମଣି ସେଇ ଜଙ୍ଗଲକୁ ଚରିବାକୁ ଯାଇଥିଲା। ଜଙ୍ଗଲରେ ଚରୁ ଚରୁ ବାଟବଣା ହୋଇଗଲା। ହଠାତ୍ ତା ସାମ୍ନାରେ ମହାବଳ ବାଘ ହାଜର ହୋଇଗଲା। ଘରମଣିକୁ କହିଲା, ମୁଁ ତତେ ଖାଇବି। ଘରମଣି ବହୁତ ଡରିଗଲା, ହେଲେ ବୁଦ୍ଧି ଖଟାଇ ଏକ ଉପାୟ ପାଞ୍ଚିଲା। ବାଘକୁ କହିଲା, ଆପଣ ହେଲେ ରାଜା। କେତେ ଜୀବଜନ୍ତୁଙ୍କୁ ଖାଇ ମୁହଁ ଦାନ୍ତ ଅସନା ହୋଇଯାଇଥିବ। ଆପଣ ଯାଆନ୍ତୁ, ପ୍ରଥମେ ଝରଣା ପାଣିରେ ମୁହଁ ଧୋଇବେ ଏବଂ ଝରଣା କୂଳର ମୁଗୁନି ପଛରେ ଦାନ୍ତକୁ ପଜେଇ ଆସି ମୋତେ ଖାଇବେ। ଠିକ୍ କହିଲୁ। ଏହା କହି ବାଘ ଯେମିତି ଝରଣା କୂଳକୁ ଯାଇଛି, ଘରମଣି ଛୁ ମାରିଲା। ହେଲେ ଯାଉ ଯାଉ ସନ୍ଧ୍ୟା ହୋଇଗଲା ଏବଂ ଘରମଣି ଗୋଟିଏ ଗୁମ୍ଫାରେ ଆଶ୍ରୟ ନେଲା। ସେଇଟା ଥିଲା ସିଂହର ଘର। ସିଂହ ଯେମିତି ଗୁମ୍ଫାରେ ପଶିଛି, ଦେଖିଲା ଅନ୍ଧାରରେ ଦୁଇଟି ଆଖି ଚିକ୍ ଚିକ୍ କରୁଛି। ଗର୍ଜନ କରି ପଚାରିଲା, କିଏ ରେ ତୁ? ତଥାପି ଏଥର ମଧ୍ୟ ସାହସ ସଞ୍ଚୟ କରି କହିଲା, ମୁଁ ଧପ୍ ଧପ୍ ରାଜା। ମୋ ସିଂହ ଦୁଇଟା ଗଜା। ଏକ ସିଂହରେ ଗଛକୁ ଭାଙ୍ଗେ, ଦ୍ୱିତୀୟ ସିଂହରେ ସିଂହକୁ ମାରେ। ଏହା ଶୁଣି ସିଂହ ପ୍ରାଣ ବିକଳରେ ସେଠାରୁ ଯାଇ ଆଉ ପାଞ୍ଚଟା ସିଂହକୁ ଧରି ଆସିଲା। ତାଙ୍କ ଗର୍ଜନରେ ଗୁମ୍ଫା ଥରି ଉଠୁଥାଏ। ଘରମଣି ଛାତିକୁ ଦମ୍ଭ କରି କହିଲା, ଏ ସିଂହ, ତତେ 10ଟା ସିଂହ ଆଣିବାକୁ କହିଥିଲି, ତୁ କଣ 5ଟା ସିଂହ ଆଣିଛୁ? ଆସ, ତତେ ଆଗ ଖାଇବି, ଆସ। ଏହା ଶୁଣି ସିଂହମାନେ ଭାବିଲେ, ଏଇ ସିଂହ ଆମକୁ ଏଠିକୁ ମାରିବା ପାଇଁ ଆଣିଛି। ଯିଏ ଯେଉଁଆଡ଼େ ପାରିଲେ ପ୍ରାଣ ବିକଳରେ ଧାଇଁଲେ। ସକାଳ ହେବାରୁ ଘରମଣି ଘରକୁ ଫେରିଲା। ଘରମଣି ଘରକୁ ଯାଇ ତା ଛୁଆମାନଙ୍କ ସହ ଖୁସିରେ ରହିଲା। ଏଇ ଗପରୁ ଆମକୁ ଏଇ ଶିକ୍ଷା ମିଳୁଛି ଯେ ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ। ନିଜର ଉପସ୍ଥିତି ବୁଦ୍ଧି ଯୋଗୁଁ ଘରମଣି ନିଜଠାରୁ ଶକ୍ତିଶାଳୀ ଜନ୍ତୁଠାରୁ ମଧ୍ୟ ନିଜ ଜୀବନକୁ ବଞ୍ଚାଇ ପାରିଲା।